ସକାଳୁ ଉଠୁ ଉଠୁ ବର୍ଷା ବର୍ଷା ମାନେ ପୁରା ଗାଳୁଛି। କି ବର୍ଷା ହଉଛି ଆଜି। ଆଇଲା ଆଇଲା ବାତ୍ୟା କରିଦମ ତୁମର ନୋଚା କୋଚା। ବର୍ଷା ପୂଜା ଆଜି ଗାଳୁଛି ପୁରା। ଏବେ କଣ ଗାଳିଲା ସହ ହଉନଥିଲା। ମୁଁ ଯେମିତି ହଉନଥିଲା ମୁଁ ରେଡି ହେଇ ବାହାରିଲା ବେଳକୁ ଯିବା ପାଇଁ କାମକୁ ବର୍ଷା ଗାଳିଲା। କଣ କରିବ? ମୋ ଡିଫେଣ୍ଡର ଟା ଆଜି ତେଲ ସରିଯାଇଛି, ନହେଲେ ମୁଁ ଡିଫେଣ୍ଡର ଟା ନେଇକି ଯାଇଥାନ୍ତି। ମୁଁ ପିନ୍ଧିକି ବସିଛି। ବାତ୍ୟା ମାନେ ହେଲାଣି ସାଡେ ଜୋରଦାରରେ, ମାନେ 200-300 ସ୍ପିଡରେ ପବନ ହଉଛି। ତାହେଲେ କଣ ବାହାରକୁ ଯାଇ ହବ? 150 ସ୍ପିଡ ଯାଇଥିଲେ ମୁଁ ପଳେଇଥାନ୍ତି, କିନ୍ତୁ 300 ସ୍ପିଡ ପବନରେ ଘରୁ ବାହାରି ହଉନି। କଣ କରିବ? ଇଏ ପାଗକୁ ଝାଲ ମୁଡିକି ମାଲ। ମୁଁ ଝାଲ ମୁଡି ନେଇକି ଯାଉଛି, ତମେ କିଏ ମାଲ ଆଣିକି ଆସ ବସିଆ। ମୁଁ ଆଜି ଆସିଛି ଖାଇବାକୁ। ମାଲୋ ମା କି ରାଗଲୋ ମା, ନୋଚା ହେଇଯିବ ଖାଇଲା। ଆସ ଯିବା ଖାଇବା।